ସର୍ବଭାରତୀୟ ହବାସା କ୍ରିୟା ଅନୁଷ୍ଠାନ କମିଟିରେ ଆନ ତିଥିସିଂ କପ୍ତିପଦା ବ୍ଲକରେ ଅସମାତ ପାଏତେ ଗଣବିକ୍ଷୋଭ ପ୍ରଦର୍ଶନ ଲତେ ଦାବି ସକାମ କୁଏମଲେଡ଼ା ନେୟା ହସମାଧରେନ୍ କର୍ମକର୍ତ୍ତା ବିଶାଳ ଗଳଦାନ ଲତେ ତେନ୍ତୁଳି ସହିତ କଏତେ ଅଲିଆନ୍ତେ ବଜାର ପାକ ଅତିକ୍ରମ ଲେଡ଼ା ଏନ୍ତାନା ବ୍ଲକ ଆୟାରକ ଗଳଦାନ ତାଇକିନା ନେୟା ହ ଭାଷାକେ ସମ୍ବିଧାନରେ ଅଷ୍ଟମ ଅନୁସୂଚୀରେ ସାମିଲ ହ ଭାଷା ଅଣ୍ଡ ସାହିତ୍ୟରିଆ ବିକାଶ ଲତେ କେନ୍ଦ୍ର ସାହିତ୍ୟ ଏକାଡେମୀରେ ହ ଭାଷାକେ ମାନ୍ୟତା ପ୍ରଦାନ ଝାଡ଼ଖଣ୍ଡ ଜିସୁମଲିଖା ଓଡ଼ିଶା ସରକାର ହ ଭାଷାକେ ଦ୍ୱିତୀୟ ରାଜ୍ୟ ଭାଷାରେ ଘୋଷଣା ଜାତୀୟ ଶିକ୍ଷାନୀତି ଲିଖା ପ୍ରାଥମିକ ସ୍ତରରେ ହ ଭାଷାତେ ପାଡ଼ାଓ ହ ଭାଷାତେ ଅଙ୍ଗନବାଡ଼ି ବା ଅରୁଣିମା କରେ ପୁସ୍ତକ ପ୍ରତରଣ ନେହାଙ୍କ ଦାବିକ ଏମ୍ଲେ ତାଇକିନା ନେହା ତଦପା ସମ୍ବଳିତ ଦାବି ସକାମ କପ୍ତିପଦାରେନ୍ ଭିଡ଼ିଓ ଜରିଆରେ ମୁଖ୍ୟମନ୍ତ୍ରୀ ଅଣ୍ଡ ପ୍ରଧାନମନ୍ତ୍ରୀଙ୍କ ଦାବି ସକାମକୁ ଏମ୍ଲିଏ ନେହା ସର୍ବଭାରତୀୟ ହ ଭାଷା କ୍ରିୟା ଅନୁଷ୍ଠାନ କମିଟିରେ ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ସିଂ ତିୟୁ ରାଜ୍ୟ ସଭାପତି ମାନତାନ ହେଲା ବସନ୍ତ କୁମାର ସିଂ ଯୁଗ୍ମ ସମ୍ପାଦକ ରମେଶ ଚନ୍ଦ୍ର ସିଂ ବିରୁବା ଜିଲ୍ଲା ଉପସଭାପତିତ୍ୱ ଘନଶ୍ୟାମ ସାମାଡ ଲ ତେନେନ୍ କମିଟିରେ ଏସୁପୁରେ ସଦସ୍ୟ କନେନ୍ କାର୍ଯ୍ୟକ୍ରମକ ଜୁମୁର ବିଟାଲେନା ଏନ୍ ଲେଖାଗେ ଆବୁ ଏସୁପୁରେ ହଜାର ହଜାର ହ କନେନ୍ ହେନେନ୍ ଗର୍ଦ୍ଦନରକ ସାମିଲ ଲେନ୍ ଥାଇ ତାବୁ ସବସ୍କ୍ରାଇବ ଅକନମାନଙ୍କ ନେନ୍ ଚ୍ୟାନେଲ କାବୁ ସବସ୍କ୍ରାଇବ କାଟ ଆନ୍ଦା ତନ୍ଦାବୁ ସବସ୍କ୍ରାଇବ ଥାକାଣ୍ଡ ଅଲ୍ ନୋଟିଫିକେସନ୍ ଦେବୁ ଦବାଉ ନତା।